ବାରମ୍ବାର ବିଦ୍ୟୁତ ବିଭ୍ରାଟକୁ ନେଇ ଗଞ୍ଜାମ କଂଗ୍ରେସର ପ୍ରତିବାଦ କରି ଟାଟା ପାୱାର ଅଫିସ ଘେରାଉ। ଯେଉଁଭଳି ଭାବରେ ବିଦ୍ୟୁତ ବିଭ୍ରାଟ ହେଉଛି, ଜନସାଧାରଣ ଛାତ୍ରଛାତ୍ରୀ ରୋଗୀ ହନ୍ତସନ୍ତ ହେଉଛନ୍ତି, ତେବେ ତାକୁ ବିରୋଧ କରି ଗଞ୍ଜାମ କଂଗ୍ରେସ ସଭାପତି ତଥା ସାରଖେମୁଣ୍ଡି ବିଧାୟକ ରମେଶ ଜେନାଙ୍କ ନେତୃତ୍ୱରେ ଶହଶହ କର୍ମୀ ଟାଟା ପାୱାର କମ୍ପାନୀ ବିରୋଧରେ ପ୍ରତିବାଦ କରିଥିଲେ। ଆଗାମୀ ଦିନରେ ବିଦ୍ୟୁତ ଯେମିତି ବିଭ୍ରାଟ ନ ହୁଏ ଏବଂ ଜନସାଧାରଣଙ୍କ ଅସୁବିଧାର ସମ୍ମୁଖୀନ ନ ହୁଅନ୍ତି ବୋଲି ଶ୍ରୀ ଜେନା ଟାଟା ପାୱାର ମୁଖ୍ୟ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଅଭ୍ୟାଂଶ ସମାଚାର। ଶୁଣନ୍ତୁ, ଆମ ଦେଶ ରାଜ୍ୟ ଯେଉଁ ସରକାର ଚାଲିଛି ଯେ ସବୁ ଜିନିଷ ପ୍ରାଇଭେଟକୁ ଦେଇଦେଲେ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହଉ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହଉ, ଯାହା ବି ସବୁ ଜାତୀୟ ସମ୍ପତ୍ତି ଥିଲା ତାକୁ ପ୍ରାଇଭେଟକୁ ଦେଇଦେଲେ, ଯେଉଁ ପରିସ୍ଥିତି ଆଜି ଦେଖାଦେଇଛି ଆମ ରାଜ୍ୟରେ ଯେ ବାରମ୍ବାର ବିଦ୍ୟୁତ କାଟ ହେଉଛି, ଲୋକମାନେ ପିଲାମାନେ ପାଠ ପଢ଼ିପାରୁନାହାନ୍ତି, ରୋଗୀମାନେ ଠିକ୍ ଭାବେ ଶୋଇପାରୁନାହାନ୍ତି, ଯେଉଁ ଅବସ୍ଥା, ଯେଉଁ ପରିସ୍ଥିତି, ଯେଉଁ ଗରମ, ଏହି ସମୟରେ ବାରମ୍ବାର ବିଦ୍ୟୁତ କାଟ ହେଉଛି। ସେହି ପ୍ରତିବାଦରେ ଆମେ ଆଜି ବ୍ରହ୍ମପୁର ଗିଡ଼କ ଅଫିସ ଖରାପ କରିବା ପାଇଁ କଂଗ୍ରେସ ପାର୍ଟି ତରଫରୁ ଆଜି ଏଇଠି ଆସିଛୁ। ଆମର PCCଙ୍କର ନିର୍ଦ୍ଦେଶ କ୍ରମେ ଟାଟା ପାୱାର ଅଫିସକୁ ଯେ ଆମେ କହିବା କଥା ଯେ ଆମ ଦେଶରେ ଗଣତନ୍ତ୍ର ଲୋକତନ୍ତ୍ର ବୋଲି ଅଛି, ଯେ ଆମ ଜାତୀୟ ସମ୍ପତ୍ତିକୁ ଏ ଯେଉଁ ସରକାରମାନେ ପ୍ରାଇଭେଟକୁ ବିକୁଛନ୍ତି ତା ବଡ଼ ନିନ୍ଦନୀୟ କଥା। ଯଦି ଆମେ ଗଣତନ୍ତ୍ର ଲୋକତନ୍ତ୍ରକୁ ସମ୍ମାନ ଦେବା, ଆମ ଜାତୀୟ ସମ୍ପତ୍ତିକୁ ମଧ୍ୟ ସେହିପରି ଆମେ ସୁରକ୍ଷିତ ରଖିବା ଆବଶ୍ୟକତା ଥିଲା। ଯେଉଁ ପରିସ୍ଥିତି ଆଜି ଦେଖାଦେଇଛି, ସେ ପ୍ରତିବାଦରେ ଆମେ ଟାଟା ପାୱାର ହାଉସ ଆସିଛୁ ଘେରାଉ କରିବା ପାଇଁ କଂଗ୍ରେସ ପାର୍ଟି ତରଫରୁ, ଯେ ବାରମ୍ବାର ଯେଉଁ ବିଦ୍ୟୁତ କାଟ ହେଉଛି, ଯେଉଁ ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତାକୁ କିନ୍ତୁ ତୁରନ୍ତ ଭାବେ ପ୍ରତିବାଦ କରୁଛୁ ଯେ ଆମେ କରେଣ୍ଟ ଏନି ଟାଇମ୍ ରହୁ, ଯେଉଁ ଦରଦାମ ବୃଦ୍ଧି ପାଇଛି ତାକୁ ଯେମିତି କମାଯାଉ, ଗ୍ରାମାଞ୍ଚଳର ଲୋକମାନେ ଇଲେକ୍ଟ୍ରି ବିଲ୍ ବାନ୍ଧି ପାରୁନାହାନ୍ତି ଏବଂ ଗରମରେ ଅନ୍ତଃସନ୍ତ ହଇରାଣ ଅସୁବିଧାରେ ଗତି କରୁଛନ୍ତି। ଏଥିପାଇଁ ଆମେ କଂଗ୍ରେସ ପାର୍ଟି ତରଫରୁ ଆଜି ଟାଟା ପାୱାର ହାଉସ ଘେରାଉ କରିବା ପାଇଁ ଜିଲ୍ଲାର ପ୍ରତ୍ୟେକ ବ୍ଲକ ସ୍ତରରେ ଏଭଳି ଏଭଳି ପ୍ରତିବାଦ। ଆଗାମୀ ଦିନରେ କ'ଣ ହେବ, ଆମ PCCର ତ ଡାଇରେକ୍ସନ ନାହିଁ, ଯଦି ହୁଏ ତ ନିଶ୍ଚୟ ଆମେ କରିବୁ। ଏ ଟାଟା ପାୱାରର ଯେଉଁ ମନମୁଖୀ ଶାସନ ଚାଲିଛି ତାକୁ ଆମେ ପ୍ରତିବାଦ କରିବୁ। ଏ ଶାସନ ଯେମିତି ଆଉ ଆଗାମୀ ଦିନରେ ନ କରିବୁ। ରମେଶ ଜେନା ଜିନ୍ଦାବାଦ।